ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଜାଣି ରଖନ୍ତୁ, ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ନଚେତ୍ ଆପଣଙ୍କର ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ତେବେ ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଅପଡେଟ୍। ଯଦି ଆପଣ ବି ଜଣେ ରାସନ କାର୍ଡ଼ ହିତାଧିକାରୀ, ଏ କଥା ଜାଣି ରଖିବା ନିହାତି ଜରୁରୀ। ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଇ-କେୱାଇସି ନ କଲେ କଟିଯିବ ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ତୁରନ୍ତ କରନ୍ତୁ ଇ-କେୱାଇସି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହା ଫଳରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସରକାରଙ୍କ ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ତେବେ ରାସନ କାର୍ଡ଼ ହିତାଧିକାରୀ ଜାନୁଆରୀ 31 ତାରିଖ ସୁଦ୍ଧା ଇ-କେୱାଇସି କରିବା ବାଧ୍ୟତାମୂଳକ। ଏପରି ନ କଲେ ସେମାନଙ୍କ ରାସନ କାର୍ଡ଼ କଟିଯିବ। ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ହିତାଧିକାରୀ ଇ-କେୱାଇସି ନ କରିଥିବା ଜଣାପଡ଼ିଛି। ଯାହାଦ୍ୱାରା ଏମାନଙ୍କ ପାଇଁ ସମୟ ଧାର୍ଯ୍ୟ କରାଯାଇଛି ଜାନୁଆରୀ 31। ଏହି ମଧ୍ୟରେ ନ କଲେ ଏମାନଙ୍କ କାର୍ଡ଼ ମଧ୍ୟ ହୋଇଯିବ ବାତିଲ। ତେବେ ଭାରତ ସରକାର ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ତେବେ ଜନତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଖାଦ୍ୟରେ ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ ବୋଲି ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ମଧ୍ୟ ଚଞ୍ଚକତା କରି ରାସନ କାର୍ଡ଼ ହାତେଇବା ମାମଲା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ-କେୱାଇସି ନ କରିଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ଏମାନଙ୍କୁ ରାସନ କାର୍ଡ଼ରେ ଇ-କେୱାଇସି କରିବା ପାଇଁ ସରକାର ମଧ୍ୟ ଆପିଲ କରିଛନ୍ତି। ନଚେତ୍ ଏମାନଙ୍କ କାର୍ଡ଼ ମଧ୍ୟ ଜାନୁଆରୀ 31 ପରେ ତାଲିଫ ହୋଇପାରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।